ମାମୁନି ବୋଉ ଆରମ୍ଭ ହେଲାଣି କ'ଣ? ନାଇଁ ନାଇଁ ଆଡ଼ ଭାଇଜି ଦେଉଛି। ଆଜି ଦେଖିବ ସେ ଭିଲିଆନଟା ଧରା ପଡ଼ିବ। ଆଉ ମଲା 4 ମାସ ହେଲା ଗୋଟେ ଧନ୍ଦା ଚଲେଇଛି, ଆଉ କାହାକୁ ବିଷ ଦେଇଦେଲାଣି, କାହାକୁ କୂଅରେ ବୁଡ଼େଇ ମାରିଦେଲାଣି। ଏଇନା କ'ଣ ପିଲା ଟିକେ ସର୍ଜରୀ କରି ଆଜି ଧରା ପଡ଼ିବ। ଆଡ଼ ଭାଇଜି ଦେଖ ସପ୍ତାହ ହେଲାଣି ଦେଖିଲାଣି, ଆଜି ଧରା ପଡ଼ିବ। କେତେ ଦୁଃଖ ସହିଲାଣି କହିଲୁ। ମାନେ ହିରୋଇନ ହେଇଛନ୍ତି କ'ଣ କ'ଣ କାନ୍ଦିବେ। ସବୁବେଳେ ଇଏ ଖାଲି ତ୍ୟାଗ କରିବେ, ଆଉ କେହି କରିବେନି। କେଡ଼େ କଷ୍ଟ ଦଉଛନ୍ତି। ତ ମରୁନି ତା ବଢ଼ା ମୁଇଁ ଶାଶୁ ମରୁନି, ତା ଯା ମରୁନି, ଏଗୁଡ଼ା କ'ଣ ହଉଛନ୍ତି କହନି। ଇଏ କିଏ କହନି? ତା ଯା। ଇଏ ତା ଯାକୁ ବାନ୍ଧିକି ରଖିଛନ୍ତି, ନାଗୁଣୀ ଆଇଛି। ଏଇଟା ଇଏ ଢମଣାଟା ହେଇଥିବ। ଦେଖୁନୁ କେମିତି ମୋଟି ହେଇଛି, କେଡ଼େ ମୋଟି। ଆଉ ଗୋଟେ ଅଛି ଚିତି ସାପ, ତା ଦିଅରଟା ଏଡ଼ିକି ପେଇଁଆ ହେଇକି। ତା ଶାଶୁ ହଉଛି ମେନ୍ ନାଗୁଣୀ। ତୁ କିଛି ଜାଣିନୁ ତା ଶାଶୁ। ଆଲୋ ଖୋଲୁନି, ମୁଖାଟା ଖୋଲୁନି। ପୋଡ଼ା କେତେ ଜଣଙ୍କୁ କଷ୍ଟ ଦେଲାଣି। ଗୋଟେ କ'ଣ ଗୋଟେ ମାସେ 4 ମାସ ହେଲା ଦେଖେଇଲାଣି, ସେ ଗୁଣ୍ଡା ଧରା ପଡୁନି। ମତେ ଭାରି ଏତେ ବିରକ୍ତ ଲାଗୁଛି। ଯେତେଥର ମାରୁଛନ୍ତି ପୁଣି ବଞ୍ଚି ଯାଉଛି, ଯେତେଥର ମାରୁଛନ୍ତି ପୁଣି ବଞ୍ଚି ଯାଉଛି। ଆଲୋ ସମସ୍ତଙ୍କ ମୁହଁରେ ଖାଲି ଜୁମ୍ ଜୁମ୍ ଜୁମ୍। ଥରେ ତ ଗୋଟେ ଅନେଇଲେ ଇଏ କରିକି ବସେ କରିକି କ'ଣ ହଉଛନ୍ତି କିଲୋ। ଅନା ସଇଲା ତ, ଆଜି ବି ଧରା ପଡ଼ିଲାନି।